ଓମ୍ ଶ୍ରୀ ପରମାତ୍ମନେ ନମଃ। ଜୟ ଗୁରୁଦେବ, ପ୍ରଣାମ। ଗୀତା ଫର୍ ଲାଇଫକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହା ଏକ ସୁନ୍ଦର ଯାତ୍ରା, ଯେଉଁଠାରେ ପ୍ରତିଦିନ ଆମେ ଭଗବତ ଗୀତାରୁ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତା ଶିଖିବା ଏବଂ ତାହାର ଜ୍ଞାନକୁ ଆମ ଜୀବନରେ ପ୍ରୟୋଗ କରିବାକୁ ଚେଷ୍ଟା କରିବା। ଶ୍ରୀମ ଭଗବତ ଗୀତା, ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, 28ତମ ଶ୍ଲୋକ। अर्जुन उवाच, दृष्ट्वेमं स्वजनं कृष्ण जुजुषुं समुपस्थितं, सीदन्ति मम गात्राणि, मुखं च परिशुष्यति। ସରଳ ଅର୍ଥ, ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ କୃଷ୍ଣ, ମୋର ନିଜ ଲୋକମାନେ ଯୁଦ୍ଧ ପାଇଁ ମୋ ସମ୍ମୁଖରେ ଠିଆ ହୋଇଥିବାର ଦେଖି ମୋର ଅଙ୍ଗଗୁଡ଼ିକ ଶିଥିଳ ହେଉଛି ଏବଂ ମୋର ମୁହଁ ଶୁଖିଯାଉଛି। ଏହି ସମୟରେ ଅର୍ଜୁନ ଭାବନା, ଭୟ ଏବଂ ଦ୍ୱନ୍ଦ୍ୱରେ ଘେରି ଯାଇଛନ୍ତି ଏବଂ ଏହା ଏକଦମ ମାନବୀୟ କଥା। ଜଣେ ଶକ୍ତିଶାଳୀ ମଣିଷ ମଧ୍ୟ ଜୀବନରେ ଏପରି ସମୟ ଦେଇ ଗତି କରିପାରନ୍ତି, ଯେତେବେଳେ ମନ ଅନିଶ୍ଚିତ ହୋଇଯାଏ ଏବଂ ହୃଦୟ ଭାରି ଲାଗେ। କିନ୍ତୁ ଅର୍ଜୁନଙ୍କର ଏହି ଦ୍ୱନ୍ଦ୍ୱ ତାଙ୍କ ଯାତ୍ରାର ଶେଷ ନଥିଲା। ଏହି ଦ୍ୱନ୍ଦ୍ୱ ହିଁ ତାଙ୍କ ଜ୍ଞାନର ସନ୍ଧାନର ଆରମ୍ଭ ହେଲା। ଆଜିର ବିଶେଷ ଜୀବନ ଶିକ୍ଷା: ଜୀବନରେ କେତେବେଳେ ଏପରି ମୁହୂର୍ତ୍ତ ଆସେ, ଯେତେବେଳେ ଆମେ ଦ୍ୱନ୍ଦ୍ୱ, ଅସହାୟତା କିମ୍ବା ଅନିଶ୍ଚିତତା ଅନୁଭବ କରୁ। ଆମେ ଭାବୁ, ମୁଁ କ'ଣ କରିବି? ମୁଁ କେଉଁ ରାସ୍ତା ବାଛିବି? କିନ୍ତୁ ଭଗବତ ଗୀତା ଅର୍ଜୁନଙ୍କ ମାଧ୍ୟମରେ ଆମକୁ ଏକ ସୁନ୍ଦର କଥା ଶିଖାଏ। ଦ୍ୱନ୍ଦ୍ୱରେ ପଡ଼ିବାର ଅର୍ଥ ସବୁବେଳେ ଏହା ନୁହେଁ ଯେ ଆମେ ରାସ୍ତା ହରାଇଛୁ। କେତେବେଳେ ଦ୍ୱନ୍ଦ୍ୱ ହିଁ ଜ୍ଞାନର ଆରମ୍ଭ ହୋଇଥାଏ। ମନ ଅଶାନ୍ତ ହେଲେ ଆଶା ଛାଡ଼ନ୍ତୁ ନାହିଁ। ରୁହନ୍ତୁ, ନିଜ ଭିତରକୁ ଦେଖନ୍ତୁ, ମାର୍ଗଦର୍ଶନ ଖୋଜନ୍ତୁ ଏବଂ ସାହସର ସହିତ ପରବର୍ତ୍ତୀ ସଠିକ୍ ପଦକ୍ଷେପ ନିଅନ୍ତୁ। କାରଣ ବେଳେବେଳେ ଆମ ଜୀବନର ସବୁଠାରୁ କଠିନ ଅଧ୍ୟାୟ ଆମ କାହାଣୀର ଶେଷ ନୁହେଁ, ସେଇ ଅଧ୍ୟାୟ ହିଁ ଆମ ପରିବର୍ତ୍ତନର ଆରମ୍ଭ ହୋଇଥାଏ। ଆସନ୍ତୁ ଆମେ ନିଜର ଦ୍ୱନ୍ଦ୍ୱକୁ ସ୍ପଷ୍ଟତାରେ, ଭୟକୁ ସାହସରେ ଏବଂ ସଂଘର୍ଷକୁ ଜ୍ଞାନରେ ପରିଣତ କରିବା ଶିଖିବା। ଜୟ ଗୁରୁଦେବ, ପ୍ରଣାମ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।